ସମ୍ବଲପୁର ଏସ୍ପି ଅଫିସରେ ମଧ୍ୟ ଆପଣ ଦେଖୁଥିବେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ୍ ସମ୍ମୁଖରେ ଦେଖୁଥିବେ ବର୍ତ୍ତମାନ ସମୟରେ ଗଣ ଧାରଣା ଦିଆଯାଇଛି, କାହିଁକି ନା କେହି ସମୟ ପୂର୍ବରୁ ଏମାନେ ବିରାଟ ରାଲି କରିକି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ଦେଖୁଥିବେ ଏସ୍ପି ଅଫିସ୍କୁ ପହଞ୍ଚନ୍ତି, ଆଉ ଏସ୍ପି ଅଫିସ୍ରେ ମଧ୍ୟ ଦେଖୁଥିବେ ଯେ ଅନ୍ୟପଟେ ଦେଖୁଥିବେ ବର୍ତ୍ତମାନ ସମୟରେ ରେଙ୍ଗାଲି ବିଧାୟକ ନାରୁ ନାୟକ, ଯୁବ ମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ଜିଲ୍ଲା ସଭାପତି ଗିରିଶ ପଟେଲ, ତମାମ ବିଜେପି ଗଣ ଦେଖୁଥିବେ ଏଠି ଉପସ୍ଥିତ ଅଛନ୍ତି। ଆଉ ବିଜେପି ଯେଉଁ ହିସାବରେ 28 ତାରିଖ ଯେଉଁ ଘଟଣା ଘଟିଥିଲା, ଯେଉଁ ହିସାବରେ 22 ଜଣ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଗିରଫ କରିଛି, ଏହାକୁ ପ୍ରତିବାଦ କରିକି ଆଜି ଦେଖୁଥିବେ ଏସ୍ପି ଅଫିସ୍ ସିଧାସଳଖ ବିଧାୟକ ନାରୁ ନାୟକ ତାଙ୍କର ପ୍ରତିକ୍ରିୟା ରଖିବା। ଦେଖୁଛୁ 28 ତାରିଖ ଯେଉଁ ଘଟଣା ଘଟିଲା, ପାଖାପାଖି 22 ଜଣ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ପୋଲିସ ଗିରଫ କରିଛି, ଇଏ ସବୁକୁ ଘଟଣା ଦେଖିଲା ପରେ କ'ଣ କହିବେ? ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏବଂ ତାର ଯେତେବେଳେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ପ୍ରତିବାଦ କରାଯାଉଛି, ଆଜି ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦୁଇ ପରେ ହତ୍ୟା କରାଗଲା, ଏବଂ ତାର ଦୋଷୀକୁ ଅସଲ ତାର ଦୋଷୀକୁ ଧରିବା ପାଇଁ ଯେଉଁ ଗୋପାଳ ଦାସଙ୍କୁ କାହିଁକି ମାରିଲା, ତାର କିଏ ମାରିଲା, ଆମେ ବାରମ୍ବାର ଦାବି କରିବୁ। ସରକାରୀ ଦଳ ଏଥିରେ ସମ୍ପୃକ୍ତ ଅଛି, ସରକାରର ଲୋକମାନେ ସମ୍ପୃକ୍ତ ଅଛନ୍ତି, ତେଣୁ ସିବିଆଇ ତଦନ୍ତ କରାଯାଉ। ତ ଇଏ ଦାବି ଯେତେବେଳେ କରିକି ଯୁବ ମୋର୍ଚ୍ଚା ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁ ଗଣତନ୍ତ୍ର ଯେଉଁଟାକି ଅଧିକାର, ତାକୁ ଚପେଇ ଦେବା ପାଇଁ, ତାକୁ ଦବେଇ ଦେବା ପାଇଁ ଆଜି ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଯେଭଳି ଭାବରେ ସେଠି ପୋଲିସର ଅକଥନୀୟ ଅତ୍ୟାଚାର କଲା, ଏବଂ ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ତାଙ୍କୁ ଗିରଫ କରିକିରି 307 ଦଫା ଭଳିଆ ଦଫାରେ ତାଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ସମସ୍ତ ଏସ୍ପି ଅଫିସ୍ ସାମ୍ନାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛି। ସେ ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବି ଆଜି ଏଠି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ମଧ୍ୟ ସେଦିନ ଯାଇଥିଲେ ବିଧାନସଭା ଘେରାଉ କାର୍ଯ୍ୟକ୍ରମକୁ, କିନ୍ତୁ ଦେଖୁଥିଲେ ଯେଉଁ ହିସାବରେ ପୋଲିସର ଗୋଟେ ଗୁଣ୍ଡାଗର୍ଦି ବିଜେପି ଯୁବକର୍ମୀଙ୍କୁ ମାଡ଼ ମାରିବା, ଇଏ ସବୁ ଘଟଣା ଦେଖିଲେ କେମିତି ଲାଗେ? ଦେଖନ୍ତୁ 28/2/2023 ଯେଉଁ ପ୍ରତିବାଦ ସଭା ଥିଲା, ସେ ପ୍ରତିବାଦରେ ଆମେ ମନେ କରିଦେବି ଗୋଟେ ପ୍ରାୟୋଜିତ ହିସାବରେ ଓଡ଼ିଶା ସରକାର ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ଆକ୍ରମଣ କରିଥିଲା। ଆପଣ ଦେଖିଥିବେ ସେଠି ସିଭିଲ ଡ୍ରେସ୍ରେ ଥିଲେ, ଏମିତି ପୋଲିସ ଅନେକ ମାନେ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସାମିଲ କରୁଥିଲେ, ଯାହାଥିରେ ପଥର ଦେଖିଥିବେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଛନ୍, ପୋଲିସ ପ୍ରଶାସନ ଜୋତା ଦେଖିପାରୁଥିବେ, ପୋଲିସ ପ୍ରଶାସନ ଜୋତାରେ ମାରିଛି। ତେଣୁକରି ଆମେ ଅନୁମାନ କରୁଛୁ ଯେ ଏଇଟା ପ୍ରାୟୋଜିତ ଥିଲା, ଆର୍ ପ୍ରମାଣ ବି ହେଇସାରି ସେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ କେମିତି ପୋଲିସମାନେ ବିନା ପୋଷାକରେ ବି ଆମ ବିଜେପି ଯୁବ କର୍ମୀମାନଙ୍କୁ ପିଟିଛନ୍ତି। ସେଥିପାଇଁ ପ୍ରତିବାଦ ସଭା ଚାଲିଛି, ଆମେ ବୁଝିପାରୁନୁ ଯେ ଓଡ଼ିଶା ସରକାର ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶାକୁ ଡରୁଛି କାହିଁକି, ଯେତେବେଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ଜନସାଧାରଣଙ୍କର ଶାନ୍ତି ଲାଗି, ଆଇନ ଲାଗି, ସୁରକ୍ଷିତ ଲାଗି ଯେତେବେଳେ ତାର ପ୍ରତିବାଦ କରୁଛି, ତାହେଲେ ସେ ଓଡ଼ିଶା ସରକାର ପୋଲିସ ପ୍ରଶାସନକେ ଲଗେଇକରି ବିଜେପି ଯୁବ ମୋର୍ଚ୍ଚାକେ ବନ୍ଦ କରିଦେବାର ପ୍ରୟାସ କରିଛି, କିନ୍ତୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଲଢ଼େଇ କରିଛେ।